ସାର୍ ନମସ୍କାର। ନମସ୍କାର ଭାଇ। ଆଜି ସାର୍ଙ୍କୁ ଆମେ ଅତିଥି ଭାବେ ପାଇ ବହୁତ ଖୁସି, ସେଥିପାଇଁ ସାର୍ଙ୍କ ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କରିଛୁ, ଯେଉଁଟାକି ସାର୍ ୱେଲକମ୍ ଆମ ରୁମ୍କୁ। ଥ୍ୟାଙ୍କ ୟୁ। ସେଥିପାଇଁ ଆମେ କରିଛୁ ଆଜି ଅରୁଆ ଭାତ ଦୁଇଟା କରିଛୁ। ଏଇଟା ହେଉଛି ଆମର ଚୁଙ୍ଗୁଡ଼ି, ଯେଉଁଟାକି ସିଝା ଚୁଙ୍ଗୁଡ଼ି, ଏଇଟା କଞ୍ଚାରେ ହେଇଛି, ଭଜା ହେଇନି। ତାପରେ ଡାଲ ଫ୍ରାଏ କରିଛୁ, ଏଇଟା ବି ସେମିତି ସିଝା ମାଛ ତରକାରୀ। ତାପରେ ଏଇଟା ହେଉଛି କଞ୍ଚା ମାଛ ତରକାରୀ, ତାପରେ ସାଲାଡ଼ ହେଇଛି। ବର୍ତ୍ତମାନ ଖାଦ୍ୟ ରେଡ଼ି, ଆମେ ବର୍ତ୍ତମାନ ଖାଇବୁ। ଆଉ ଗୋଟେ ଭାଇ ଅଛନ୍ତି ଭିତରେ ରୋଷେଇ ଘରେ, କ'ଣ କରୁଛନ୍ତି ଭାଇ? କ'ଣ କରୁଛ? ଓ ଆଉ ଗୋଟେ ଆଇଟମ୍ ଅଛି କି? ପାମ୍ପଡ଼ ସେକା ଅଛି। ପାମ୍ପଡ଼ ସେକା ହେଉଛି, ଏଇଟା ବ୍ରହ୍ମପୁରୀ ପାମ୍ପଡ଼। ହଁ, ଚାଲ ଦେଖିବା ଖାଇବାରେ କେମିତି ଟେଷ୍ଟ ହେଉଛି। ଆମର ଏଇ ସର୍ଟ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ ଭିଡ଼ିଓ ଦେଖି ସାରିଲା ପରେ ଆମକୁ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଭଲ ଲାଗିଲା ଟିକେ ଲାଇକ୍ କରିବେ ଆଉ।